ଦେଖିପାରୁଥିବେ ବାଡ଼ିରେ ଦିଆହେଉଛି କଲରାର ସାର ଦିଆହେଉଛି। ଆଉ ଦିଲ୍ଲୀପ ଏଠି କୁଡ଼ଉଛନ୍ତି, ଆଉ ଇଏ ତାଙ୍କର ସାର ଦେଉଛନ୍ତି। ସାର ଦିଆହେଉଛି ଦେଖନ୍ତୁ। ଆଉ ଏଠି ଆକାଶ ତାଙ୍କର ପାଣି ଦେଉଛନ୍ତି। ଆକାଶ ପାଣି ଦେଉଛନ୍ତି, ସାର ଦିଆହେଉଛି। ଏଠି ଦି ବାଳୁଙ୍ଗା ଏଠି ବଦମାସି କରୁଛନ୍ତି। ନାଇଁ ସାର୍, ଦେଖିପାରୁଥିବେ କୁଡ଼ା ଚାଲିଛି, ସାର ଦିଆ ଚାଲିଛି, ପାଣି ଦିଆ ଚାଲିଛି। କଲରାର କଲରା ଧନେ ବିକ୍ରି ହେବ। ଆପଣମାନେ ଆସିକି ନେବେ ନା ବାଡ଼ିରୁ ନା କିସ ଦିଲୀପ? ବସିକି କିସ କରିବ ତମେ? ତମେ ଖେଳିବା କଥା ଯାଇକି ସେଇ ପଟେ, ଆମେ ଏଠି କାମ କରୁଛେ। ସିଆଡ଼େ ବାହାର କରିଦିଏ। ସେ ଟାଇଲ କିସ କଣ ବର୍ଷ ଯେଉଁ ବୋଇତାଳୁ କରିଥିଲି, ତ ବୋଇତାଳୁ ତାହାରି ଉପରେ ରଖିଥିଲି, ପଚିଲା ଯେଉଁ ବୋଇତାଳୁ କମ ଟାଇଲ ବୋଇତାଳୁ ଯାହାତି। ଏଇ ଭିତରେ ସବୁ ଟାଇଲ ବାହାରୁଛି। ଏଠି ବୋଇତାଳୁ ଚାଷ କରିଥିଲେ ପରା ଆଗରୁ, ଏଠି ଟାଇଲ ରଖିଥିଲେ ତା ତଳେ, ଏଇଟା ସେ କହୁଛନ୍ତି। ଆଉ କ'ଣ କରାଯିବ, ଚାଷ ଚାଲିଛି ସବୁବେଳେ। ଆଉ ନା କଲରା ଆଉ କେତେ ଦିନ ବେଳକୁ ବାହାରିବ ଏଟା? 20-22 ଦିନ। ଆଉ 20-22 ଦିନ ବେଳକୁ କଲରା ଆମର ବାହାରିଯିବ ଏଠି। ଶୀତ ଟିକେ ସରିଲା ବେଳକୁ, ଠିକ୍ କଲରା ଖାଇବା ଟାଇମ୍ ବେଳକୁ, ଖରା ଆସିଲା ବେଳକୁ କଲରା ସଫିସିଏଣ୍ଟ ବାହାରୁଥିବ ସେତେବେଳେ ନା? କଲରା ଭଜା ପଖାଳ ଧରିକି ବସିଯିବେ ଲୋକ। ଖରାର କଲରା ଭଜା ପଖାଳ ଖାଇବେ ନା? ନା, କଲରାଟା ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ବହୁତ ଭଲ। ସିଏ ବର୍ଷ ସାରା ତାଙ୍କ ପାଇଁ ଲାଭଦାୟକ। ପିତା ହେଲେ ବି ଆମେ ଯେଉଁ ମେଡ଼ିସିନ ଦେବା, କଞ୍ଚା ନା?